ଓଡ଼ିଶା ହେବ ଇଣ୍ଡଷ୍ଟ୍ରିଆଲ ହବ୍, ଓଡ଼ିଶାରେ ଆସି ଇନଭେଷ୍ଟ କରିବେ ଅନେକ ଶିଳ୍ପପତି ବା ଶିଳ୍ପାନୁଷ୍ଠାନ। ଆଜି ଦିଲ୍ଲୀରେ ଆୟୋଜିତ ଆମ୍ବାସେଡର ମିଟ୍ ବୈଠକ ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକ ସଫଳ ହେବା ସହିତ ଆଶାଠାରୁ ଅଧିକ ଶିଳ୍ପପତି ଓଡ଼ିଶାରେ ନିବେଶ ପାଇଁ ଇଚ୍ଛୁକ ଥିବା ସେ କହିଛନ୍ତି। ସେହିପରି 2025ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ ଖବର ଯେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଆଜି ଦିଲ୍ଲୀରେ ଆମ୍ବାସେଡର ମିଟ୍ ଥିଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ଅନେକ ଶିଳ୍ପପତିଙ୍କ ସହିତ ସେ ଆଲୋଚନା କରିଛନ୍ତି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି, ଓଡ଼ିଶା ଆସି ନିବେଶ କରିବେ ଅନେକ ଶିଳ୍ପପତି। ବୈଠକ ସଫଳ ହେବା ସହିତ ଆଶାଠାରୁ ଅଧିକ ଶିଳ୍ପପତି ଓଡ଼ିଶାରେ ନିବେଶ ପାଇଁ ଇଚ୍ଛୁକ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେହିପରି 2025ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା ହୋଇଛି। ଯେଉଁ ସନ୍ଧ୍ୟାବେଳେ ଯେଉଁ ରୋଡ଼ ସର ଏଠି ମିଟିଂ ଥିଲା, ଏଥିରେ 600ରୁ ଅଧିକ କମ୍ପାନୀ ଆଜି ଏ ରୋଡ଼ ସରେ ଉପସ୍ଥିତ ଥିଲେ ଏବଂ ସେମାନେ ଆସିବା ପରେ ଆଜି ଆମର ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବା ପାଇଁ IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ବିଭିନ୍ନ ଉଦ୍ୟୋଗପତିମାନେ ଆସିକି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ଆଲୋଚନା ଆଜି ଆମର ସଫଳ ହୋଇଛି। ଆମେ ଯାହା ଆଶା କରିଥିଲୁ ତାଠାରୁ ବହୁ ଅଧିକ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟମାନେ ଆସିକରି ଆମ ସହିତ ସମ୍ପର୍କ ପ୍ରତିଷ୍ଠା କରିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଆସନ୍ତା 2025 ଯେଉଁ ଜାନୁଆରୀ 28 ଏବଂ 29 ତାରିଖରେ ଏ ଯେଉଁ ଆମର ଓଡ଼ିଶାର ଭୁବନେଶ୍ୱରରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଯେଉଁ ରୋଡ଼ ସୋ ଅଛି, ଏ କାର୍ଯ୍ୟକ୍ରମ ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ନିଶ୍ଚିତ ରୂପରେ ଏକ ଏଠି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ୍ କରିକି ଏକ ବୈପ୍ଳବିକ ଗୋଟାଏ ପରିବର୍ତ୍ତନ ଆଣିବ, ଏ ଆଶା ନିଶ୍ଚିତ ଭାବରେ ଆଜିର ବୈଠକରୁ।